ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପି, ଅଙ୍ଗୁର ଖଟା। ଏହା କରିବାକୁ ତ ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ପ୍ରଥମେ ଆମେ ଗୋଟିଏ କଢ଼େଇ ବସାଇବା। କଢ଼େଇ ବସାଇ ସାରିବା ପରେ 3-4 ଚାମଚ ତେଲ ପକାଇ ଦବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ 1 ଚାମଚ ପଞ୍ଚୁଫୁଟଣ, 1/2 ଚାମଚ ଜିରା, ଶୁଖିଲା ଲଙ୍କା 2ଟିକୁ ଖଣ୍ଡ କରିକି ପକାଇ ଦବା। ଆଉ 1 ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି, ଏହାକୁ ପକାଇକି ଆମେ ଭଲକି ଏହାକୁ ଫ୍ରାଏ କରିଦେବା। ଫ୍ରାଏ ହୋଇ ଆସିଲେ ସେଥିରେ ଆମେ ମିର୍ଚିଆ ପତ୍ରକୁ ଆଡ୍ କରିଦେବା। ମିର୍ଚିଆ ପତ୍ରକୁ ଅଳ୍ପ ଟିକେ ଭାଜି ଦେଇକି ତା ଉପରେ ଆମେ 1/2 ଚାମଚ ହେଙ୍ଗୁକୁ ଆଡ୍ କରିଦେବା। ହେଙ୍ଗୁ ଭଲ ଭାବେ ଟିକେ ଘାଣ୍ଟି ଦେଲେ ତା ଉପରେ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡକୁ ପକାଇଦେବା। ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ଖଟାର କଲର୍ ଭଲ ଆସିଥାଏ। ହଳଦୀ ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ସେଥିରେ ଆମେ ଧୋଇ ଗ୍ରୀନ୍ ଅଙ୍ଗୁର ନେଇଛି ମୁଁ, ଏହାକୁ ଆମେ ଭଲ ଭାବେ ଧୋଇକରି ପକାଇବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଆମ ମସଲା ଯେମିତି ନ ପୋଡ଼ିଯାଏ ସେଥିରେ 2-3 ଚାମଚ ପାଣି ପକାଇକି ଏହାକୁ ଅଙ୍ଗୁର ଆମକୁ ସିଝାଇବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କାଢ଼ିକି ଦେଖିଦେବା। ଦେଖନ୍ତୁ ଅଙ୍ଗୁରର ବି ପାଣି ବି ବହୁତ ସାରା ବାହାରିଛି। ଏ ପାଣିକୁ ଆମେ ଶୁଖାଇଦେବା। ଏଥିରେ ଆମେ ଆପଣମାନେ ଯେତେ ମିଠା ଖାଉଥିବେ ସେ ଅନୁସାରେ ଆପଣ ଚିନି ବା ଗୁଡ଼ର ୟୁଜ୍ କରିପାରେ। ମୁଁ ଏଠି ଗୁଡ଼ ନେଇଛି, ଗୁଡ଼କୁ ଗୁଣ୍ଡ କରିକି ପକାଇଦେବା। ଗୁଣ୍ଡ କରିକି ପକାଇ ସାରିବା ପରେ ଏହାକୁ ଆମେ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ପାଣି ଶୁଖିଗଲେ ଅଳ୍ପ ଟିକେ ଆମର ଅଙ୍ଗୁର ଖଟା ପ୍ରସ୍ତୁତ ହୋଇଗଲା। ଏହିପରି ହିଁ ଦେଖାଯିବ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଘରେ କରନ୍ତୁ, ଖାଆନ୍ତୁ।